ତେସ୍ତୁତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଚାରି ଛକ ପ୍ରେସ୍ କ୍ଲବ ପକ୍ଷରୁ ପତାକା ଉତ୍ତୋଳନ ଚାରି ଛକ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସାଧୀନ ରୋଗୀଙ୍କୁ ଫଳ ବଣ୍ଟନ ସହିତ ବିଭିନ୍ନ ପ୍ରତିଭା ସମ୍ପନ୍ନ ବ୍ୟକ୍ତିବିଶେଷଙ୍କୁ ମନପତ୍ର ପ୍ରଦାନ କରାଯାଇଥିଲା ଚାରି ଛକ ପ୍ରେସ୍ କ୍ଲବର ସଭାପତି ପ୍ରଫୁଲ୍ଲ କୁମାର କରଙ୍କ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ସମ୍ପାଦକ ବସନ୍ତ ଦାସ ସହ ସମ୍ପାଦକ କେଦାରନାଥ ସାହୁ ଉପସଭାପତି ସଂଗ୍ରାମ ମହାପାତ୍ର ବସନ୍ତ ମଲ୍ଲିକ ଶିଶିର ସ୍ୱାଇଁ ସନ୍ତୋଷ ଦାସ ଶଶିକାନ୍ତ ତ୍ରିପାଠୀ ସମାଜ ସମ୍ପାଦିକ ପୂର୍ଣ୍ଣଚନ୍ଦ୍ର ମହାପାତ୍ର କାବୁ ସାହୁ ସୌମ୍ୟରଞ୍ଜନ ତ୍ରିପାଠୀ ପ୍ରଫୁଲ୍ଲ ସାହୁ ସମେତ କ୍ଲବର ଉପଦେଷ୍ଟା ମଣ୍ଡଳୀର ଚନ୍ଦ୍ରକାନ୍ତ ଦଳାଇ ସନ୍ତୋଷ ମିତ୍ର ଗୋପନାଥ କର ସନାତନ ପାତ୍ର କୃଷ୍ଣଚନ୍ଦ୍ର ରାଉତ ପ୍ରମୁଖ ଯୋଗ ଦେଇଥିଲେ ଚାରିଛକ ପାଣ୍ଡି ଅଧିକାରୀ ଶିଶିର ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିଥିବା ବେଳେ କ୍ଲବ ପକ୍ଷରୁ ଚିକିତ୍ସାଧୀନ ପ୍ରାୟ ତେରିଶରୁ ଉର୍ଦ୍ଧ୍ୱ ରୋଗୀଙ୍କୁ ଫଳ ବଣ୍ଟନ କରାଯାଇଥିଲା ବତିଶରୁ ଉର୍ଦ୍ଧ୍ୱ ପ୍ରତିଭା ସମ୍ପନ୍ନ ବ୍ୟକ୍ତିବିଶେଷଙ୍କୁ ମାନପତ୍ର ମନ୍ତ୍ରୀ ସମୀରଞ୍ଜନ ଦାସଙ୍କ ସ୍ୱକ୍ଷରେ ବଣ୍ଟନ କରାଯାଇଥିଲା ପ୍ରେସ୍ କ୍ଲବର ଏପରି କାର୍ଯ୍ୟକୁ ସାଧାରଣରେ ସ୍ୱାଗତ କରାଯାଇଛି ପୁରୀ ଜିଲ୍ଲା ପ୍ରତିନିଧି ବସନ୍ତ ଦାସଙ୍କ ରିପୋର୍ଟ ଉତ୍କଳ ଖବର